ମିଳିଛି ଏବଂ ଏଇ ଦୁଇ ଦିନ ହେବ ନୟାଗଡ଼ ଜିଲ୍ଲାରେ ଆସିକି ପହଞ୍ଚିଛି। ନୟାଗଡ଼ର ସାଂଗଠନିକ ପରିସ୍ଥିତି ଭାରତୀୟ ଜନତା ପାର୍ଟିର ତା ଉପରେ ବିସ୍ତୃତ ଆଲୋଚନା କାର୍ଯ୍ୟକର୍ତ୍ତାମାନଙ୍କ ସହିତ ହେଇଛି ଏବଂ ବୈଠକ ମଧ୍ୟ ହେଇଛି, କିନ୍ତୁ ସାଧାରଣ ଲୋକଙ୍କ ସହିତ ବି ମୁଁ ଆଲୋଚନା କରିଛି ଆଉ ଜନ ସମସ୍ୟା କଥା ମଧ୍ୟ ବୁଲିକି ବୁଝିଛି। ଯାହା ମୋର ଅନୁଭବ ରହିଲା ଦୁଇ ଦିନ ଭିତରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ଯେ ଲମ୍ବା ସମୟ ତକ ବିଜୁ ଜନତା ଦଳ ଶାସନରେ ଥିବାବେଳେ ଏଠାର ଜଣେ ଟାଣୁଆ ନେତା ବିଧାୟକ ଭାବରେ ଲମ୍ବା ସମୟ ଏବଂ ମନ୍ତ୍ରୀ ଭାବରେ ବି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ବି ଲମ୍ବା ସମୟ ରହିଲା ପରେ ବି ମୁଁ ତ ଭାବିଥିଲି ଯେ ଅନ୍ୟ ଜିଲ୍ଲା ଆହୁରି ପଛୁଆ ଥିଲା, କିନ୍ତୁ ନୟାଗଡ଼ ବୁଲିଲା ପରେ ମୋତେ ଦୁଃଖ ଲାଗୁଛି ଯେ ଓଡ଼ିଶାର ଗୋଟେ ବହୁତ ପଛୁଆ ଜିଲ୍ଲା ହିସାବରେ ନିଶ୍ଚିତ ଭାବରେ ଆଜି ନୟାଗଡ଼ ଜିଲ୍ଲା ଗଣାଯିବ। ଯେଉଁଭଳି ଭାବରେ ଏଠି ପିଇବା ପାଣିର ସମସ୍ୟା, ଏଠି ବିଭିନ୍ନ ବ୍ଲକ ତହସିଲ ସରକାରୀ ଅଫିସରେ ଦୁର୍ନୀତି, ଶାସକ ଦଳର ଗୁଣ୍ଡା ରାଜ, ଶାସକ ଦଳର କବ୍ଜାରେ ଏଠି ପ୍ରଶାସନ ଅଛନ୍ତି, ଥାନାଠୁ ଆରମ୍ଭ କରିକିରି ବ୍ଲକ ଅଫିସ ତହସିଲ ଅଫିସ ପର୍ଯ୍ୟନ୍ତ କଲେକ୍ଟର ଅଫିସ ମଧ୍ୟ ଏଠି ଶାସକ ଦଳର କବ୍ଜାରେ ଅଛି ଏବଂ ଦଳୀୟ ଆଧାରରେ ତାଙ୍କ ଦଳର ଅଫିସ ଚାଲିଲା ଭଳିଆ ଲାଗୁଛି। ସମସ୍ତଙ୍କ ମନରେ ସ୍ୱାଭାବିକ ଥିବ ଯେ ପରି କଥା ମୁଁ ନିଶ୍ଚିତ ଭାବରେ କହିବି, ପରି ଚୋରି ଏବଂ ବାଲି ଚୋରି ଏଇ ଦୁଇଟି ମୁଖ୍ୟ ବିଷୟ ନୟାଗଡ଼ ଜିଲ୍ଲାରେ, କିନ୍ତୁ ଆଜି ମୁଁ ସେ ବିଷୟରେ କହିବି ନାହିଁ। ପରିର ମାମଲା ହାଇକୋର୍ଟରେ ବିଚାରାଧୀନ ଅଛି ଏବଂ ବାଲି ଚୋରି କଥା ଆପଣମାନେ ସବୁଦିନ ଦେଖୁଥିବେ ରାସ୍ତାରେ, କେଉଁ ମହାଶୟଙ୍କର ଟ୍ରାନ୍ସପୋର୍ଟ କମ୍ପାନୀର ହାଇୱା ନୟାଗଡ଼ ଜିଲ୍ଲା ଯାକ ବୁଲୁଛି। ଯଦି ଆମେ ନୟାଗଡ଼ ଜିଲ୍ଲାର ମୌଳିକ ସମସ୍ୟା ଆଡ଼ିକି ଯିବା, ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 25 ଜାଗାରେ ମାତ୍ର 12 ଜଣ ଡାକ୍ତର ଅଛନ୍ତି, ଆଉ ଭ୍ରୂଣ ହତ୍ୟାର ଗୋଟେ ବଡ଼ କେନ୍ଦ୍ର ପାଲଟିଛି ନୟାଗଡ଼ ଜିଲ୍ଲା। ଏବେ ଏବେ ମଧ୍ୟ ଅନେକ ପ୍ରାଇଭେଟ ଡାକ୍ତରଖାନା ସିଲ୍ ହୋଇଛି ଏବଂ ଲମ୍ବା ସମୟ ତକ ମୁଁ ବହୁତ ବର୍ଷ ତଳେ ଯେତେବେଳେ ରାଜନୀତିରେ ନଥିଲି ସେତେବେଳୁ ମୁଁ ଶୁଣୁଛି ଯେ ନୟାଗଡ଼ ଜିଲ୍ଲାରେ ଭ୍ରୂଣ ହତ୍ୟାର ଏଇଟା କେନ୍ଦ୍ର ପାଲଟିଛି, ଆଜି ମଧ୍ୟ ସେଇଟା ହେଉଛି। ଦେଖନ୍ତୁ, ଯେତେବେଳେ ଜିଲ୍ଲାର କୌଣସି ମୁରବୀ ନଥିବେ ସେତେବେଳେ ହେବା, ଆଉ ଜଣେ ଶାସକ ଦଳର ବିଧାୟକ ଲମ୍ବା ସମୟ ତକ ମନ୍ତ୍ରୀ ଏ ଜିଲ୍ଲାରୁ ରହିଲା ପରେ ବି ହେବା, ଏଥିରେ ମନକୁ ସନ୍ଦେହ ଆସୁଛି ଯେ ଶାସକ ଦଳର ପ୍ରୋତ୍ସାହନରେ ଇଏ ସବୁ ଚାଲୁଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଡାକ୍ତର ନାହାନ୍ତି, CSC ମାନଙ୍କର ଅବସ୍ଥା ବିପର୍ଯ୍ୟସ୍ତ, ଆଉ ଗାଁ ଗଣ୍ଡାରେ ଯେଉଁ ମିନିମମ ସର୍ବନିମ୍ନ ଜଣେ ଗାଇନିକ୍, ଜଣେ ସର୍ଜରୀ, ଜଣେ ମେଡ଼ିସିନ୍, ଅର୍ଥୋପେଡ଼ିକ୍ସ ଏଇମାନେ ରହିବା କଥା, ସେତିକି ବି ନାହାନ୍ତି ଏଇଠି ଡାକ୍ତରଖାନାମାନଙ୍କରେ। ଅନେକ ଜାଗାରେ ଆଟେଣ୍ଡ କରିବାର ଦେଖାଯାଉଛନ୍ତି, ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ୍ ଦେବାର ଦେଖାଯାଉଛନ୍ତି। ଅତ୍ୟନ୍ତ ଗୌରବର କଥା ମୋ ପାଇଁ, ଆମେ ସମସ୍ତେ ମିଶିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୟା ପାଇଁ ଧନ୍ୟବାଦ ଦେବାର ଥିଲା ଏବଂ ସାଧାରଣ ଲୋକଙ୍କ କାମରେ ଲଗାଇଥାନ୍ତେ, ସାଧାରଣ ଲୋକଙ୍କ ଉପକାରରେ ଆସିଥାନ୍ତା। ଯେହେତୁ ତୃତୀୟ ଲହରୀ ପାଇଁ ଆମେ ପ୍ରସ୍ତୁତ ହେଉଛେ ଏବଂ ତୃତୀୟ ଲହରୀ ମୁଣ୍ଡ ଉପରେ ଆସିଲାଣି, ଅକ୍ସିଜେନ୍ର ଅଭାବ ନ ରହୁ ଭାରତ ସରକାର ପଇସା ଦେଇଛନ୍ତି, ଇକ୍ୱିପମେଣ୍ଟ ଦେଇଛନ୍ତି, ତାକୁ କେବଳ ଇନଷ୍ଟଲ୍ କରିବାର ଥିଲା। କ'ଣ ପାଇଁ ଆଜି ଯାଙ୍କେ ଅକ୍ସିଜେନ୍ ପ୍ଲାଣ୍ଟ ନୟାଗଡ଼ ଜିଲ୍ଲାରେ ଆସିଲା ପରେ ମଧ୍ୟ ଇନଷ୍ଟଲ୍ ହୋଇନାହିଁ, ୟାର ଉତ୍ତର ମହୋଦୟ ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ନୟାଗଡ଼ ଜିଲ୍ଲାର ନେତା ଅରୁଣ ସାହୁ ମହୋଦୟ ମଧ୍ୟ କୃଷି ବିଭାଗର ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ମଧ୍ୟ, ଆଉ ଆଜିକା ଦିନରେ ସବୁଠୁ ବଡ଼ ଦୁର୍ନୀତି ଯଦି କେଉଁଥିରେ ହେଇଥାଏ ସିଏ ହେଉଛି ସାର ଦୁର୍ନୀତି। ସାର ଦୁର୍ନୀତି ପାଇଁକି ସିଧାସଳଖ ମନ୍ତ୍ରୀ ଦାୟୀ, ଯେତିକି ଟଙ୍କାରେ ସାର ବିକ୍ରି ହେବା କଥା 200 କେତେ ଟଙ୍କାରେ, ଅଳ୍ପ 200 ଆଖପାଖ କେତେ ଟଙ୍କାରେ, ସିଏ ଡବଲ ରେଟ୍ରେ, ଟ୍ରିପଲ ରେଟ୍ରେ ବିକ୍ରି ହେଉଛି, 400-500 ଟଙ୍କାରେ ବିକ୍ରି ହେଉଛି। ୟାର ହିସାବ ମଧ୍ୟ ଦିଅନ୍ତୁ ମନ୍ତ୍ରୀ ମହୋଦୟ। କୌଣସି ସରକାରୀ କୋଲ୍ଡ ଷ୍ଟୋରେଜ ୟୁନିଟ୍ ନାହିଁ, ଭିତରେ ମୁଁ ସୁଗର ମିଲ୍ ଚାଲୁ କରିବି ଏବଂ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦିଆଯିବ, କିନ୍ତୁ 7 ଦିନ କ'ଣ, ବୋଧେ 700 ଥର ଆମେ ଅଭିଯୋଗ କରିସାରିଲେଣି, ବିଭିନ୍ନ ସ୍ତରରେ ହେଲାଣି, ବିଭିନ୍ନ ଆନ୍ଦୋଳନ ମଧ୍ୟ ହେଲାଣି, ରାଜନୈତିକ ଦଳ ହିସାବରେ ଆମେ ମଧ୍ୟ ଏ କଥାକୁ ବାରମ୍ବାର ଉଠାଇଛୁ, କିନ୍ତୁ
जहाँ जमापड़ी कुंभकर्ण निद्रे तो विजु जनता दल मुखिया अच्छा मंत्री मैंने भी कुंभकर्ण निद्रे अच्छा ए विषय कौन सी मत एवं जाके रही ना आम पुणी आउ थे ये मंच रु दाबी करूँ जे चीनी कल उधार पुनरुद्धार हो एवं कर्मचारी मानकर सबू समस्या समाधान करा जाओ। नयागढ़ जदि चीनी कल पुणी आउ थे पुनरुद्धार हुए ताले गोटे समय रे जोटा नयागढ़ जिला जो सुनाम अर्जन करितिला आखु चाष आउ उत्तम धरणर आखु एठी चाष होउतिला उत्तम धरणर बिहन तयारी होउतिला कृषक माने रोजगार पाउथिले सम्मान रो सह बंचुथिले ये सब कथा पुणी आउ थरे आरंभ हो पारिबो एवं जो भली गोटे अवहेलार शिकार नयागढ़ जिला हेला भलिया हेछि सेतरु मध्य चासी माने मुक्ति पाइबे आ पड़ी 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 सढ़ीबा कथा हो ये सब नयागढ़ जिल्ला रे मध्य होउछि एवं चासी बे मध्य ए कारणरु देखुचे चासी सार पाइबनी बिहन पाइबनी मंडी रे ता धान उठेबेनी अरुण साहू महोदय आदर्श स्कूल एठी अनेक होइची किंतु केवल बिल्डिंग रे सीमित।